ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଘନୀଭୂତ ହେଉଛି ଓଲମାର୍କ ଲୋ ପ୍ରେସର, ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। 3 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି IMD। ତେବେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ଆସନ୍ତାକାଲି ସୁଦ୍ଧା ଗଭୀର ଅବପାତରେ ଥିବା ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆସନ୍ତା 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 140 କୋଟି ଟଙ୍କା ବିନିଯୋଗରେ 103 ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372 ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5G ଉପକ୍ରମରେ ବିଭିନ୍ନ ପଦକ୍ଷେପ ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକରେ ରୂପାନ୍ତର ଆସିପାରିଛି। ଏହାଦ୍ୱାରା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଆଶୀର୍ବାଦ ହେଉଛି। ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଉଛନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏହା ଆମ ପ୍ରତିବଦ୍ଧତାର ପ୍ରତିଫଳନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ୍ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତର ବିଶ୍ୱକପ୍ ସ୍ୱପ୍ନ ଏଥର ଚୁର୍ମାର ହୋଇଯାଇଛି। ତୃତୀୟ ବିଶ୍ୱକପ୍ ହାତେଇବାକୁ ପ୍ରବଳ ଦାବିଦାର ଥିବା ଭାରତ ଫାଇନାଲରେ କଙ୍ଗାରୁ ଟିମ୍ଠାରୁ ପରାସ୍ତ ହୋଇ ଟାଇଟଲ ହରାଇଛି। ଏହା ସହିତ ବିରାଟ କୋହଲି ତାଙ୍କ କ୍ୟାରିୟରରେ 2 ଥର ପାଇଁ ବିଶ୍ୱକପ୍ ଟାଇଟଲ ହାତେଇବା ବି ଅଧୁରା ରହିଯାଇଛି। ୱାର୍ଲଡ କପ୍ ହାତକୁ ଆସିନି ସତ, କିନ୍ତୁ ଭାରତର ପୂର୍ବତନ ଅଧିନାୟକଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ରେକର୍ଡ ପରେ ରେକର୍ଡ ବର୍ଷା କରାଇଥିଲା। ସେ ଭାଙ୍ଗିଥିବା ରେକର୍ଡଗୁଡ଼ିକ ମଧ୍ୟରେ କିଛି ବଡ଼ ରେକର୍ଡ ବି ଥିଲା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିଥିଲେ କୋହଲି। କୋହଲି ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିଥିଲେ। ଏଥର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ କୋହଲି 765 ରନ୍ ସଂଗ୍ରହ କରିଥିଲେ। ପୂର୍ବରୁ ଏହି ରେକର୍ଡ ତେନ୍ଦୁଲକରଙ୍କ ନାଁରେ ଥିଲା। 2003 ବିଶ୍ୱକପ୍ରେ କୋହଲି 673 ରନ୍ ସଂଗ୍ରହ କରିଥିଲେ, ଯାହାକି ଏବେ ଯାଏ ସର୍ବାଧିକ ଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଅଶୋଧିତ ତୈଳ ମୂଲ୍ୟରେ ମିଶ୍ରିତ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 83.10 ଡଲାରରେ ବିକ୍ରି ହେଉଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.62 ପଇସା ଓ ଡିଜେଲ ଦର 89.62 ପଇସା ହୋଇଛି। ସେହିପରି ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94.27 ପଇସାରେ ମିଳୁଛି। ସେହିପରି କଲିକତାରେ ପେଟ୍ରୋଲ ଦର 106.03 ପଇସା ଥିବା ବେଳେ ଡିଜେଲ ଦର 92.76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102.74 ପଇସା ଥିବା ବେଳେ ଡିଜେଲ ଦାମ 94.33 ପଇସା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 104.74 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94.75 ପଇସା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଧାର କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଛି କିମ୍ବା 10 ବର୍ଷ ପୂର୍ବେ ଅପଡେଟ୍ ହୋଇଛି, ତେବେ ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ସରକାର କହିଛନ୍ତି ଯେଉଁମାନଙ୍କର ଆଧାର 10 ବର୍ଷ ହୋଇଛି ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏହାର ଶେଷ ତାରିଖ 14 ଡିସେମ୍ବର ଭାବରେ ସ୍ଥିର କରାଯାଇଛି। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିହେବ। ଏହାପରେ ଅପଡେଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ଘରେ ମାଗଣାରେ ବସି କିପରି ଆଧାର କାର୍ଡକୁ ଅପଡେଟ୍ କରିବେ ସେ ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଆଧାର ଅପଡେଟ୍ ପାଇଁ 2 ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ପ୍ରଥମ ପରିଚୟ ପତ୍ର ଏବଂ ଦ୍ୱିତୀୟ ଠିକଣା ପ୍ରମାଣ।
ସାଧାରଣତଃ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଆଦାୟ କରାଯାଏ, କିନ୍ତୁ UPI ଅନୁଯାୟୀ ଏହି ସେବା December 14 ପର୍ଯ୍ୟନ୍ତ ମାଗଣା ଅଟେ। ପରିଚୟ ଭାବରେ ଭୋଟର କାର୍ଡ଼ ଦିଆଯାଇପାରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଟ୍ରେନ୍ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ଘଟଣାରେ କେବେ ମଣିଷ ତ କେବେ ବିଭିନ୍ନ ପଶୁ ପ୍ରାଣ ହରାଉଛନ୍ତି। ତେବେ ଏହି ଦୁର୍ଘଟଣାକୁ ରୋକିବା ବର୍ତ୍ତମାନ ଭାରତୀୟ ରେଲୱେ ପାଇଁ ଏକ ସମସ୍ୟା ହୋଇ ଠିଆ ହୋଇଛି। ରେଲୱେ ପକ୍ଷରୁ ବାରମ୍ବାର ଏନେଇ ପ୍ରୟାସ କରାଯାଉଥିଲେ ମଧ୍ୟ ବିଶେଷ ସଫଳତା ମିଳିପାରିନାହିଁ। ତେବେ ଗତ କିଛି ବର୍ଷ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ମଧ୍ୟ ଖୁବ୍ ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଏହାକୁ ରୋକିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛି ଇଣ୍ଡିଆନ୍ ରେଲୱେ। ରିପୋର୍ଟ ଅନୁସାରେ ଗତ 10 ବର୍ଷ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 200 ହାତୀ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନିମନ୍ତେ ଭାରତୀୟ ରେଲୱେ ପକ୍ଷରୁ ଗଜରାଜ ଟେକ୍ନିକ୍ ଆରମ୍ଭ କରାଯାଇଛି। ଦେଶର ପ୍ରତ୍ୟେକ ସ୍ଥାନରୁ ଟ୍ରେନ୍ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ଘଟଣା ଦେଖିବାକୁ ମିଳିଥାଏ, କିନ୍ତୁ ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଏଭଳି ମାମଲା ରେକର୍ଡ ହେଉଛି। ଅଚାନକ ଟ୍ରାକ୍ ଉପରକୁ ହାତୀ ପଲ ପଶି ଆସିବାରୁ ଏଭଳି ଘଟଣାମାନ ଘଟିଥାଏ। ଏଥିପାଇଁ ରେଲୱେ ପକ୍ଷରୁ ଲଗାତାର ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ଦୁର୍ଘଟଣାରେ ରୋକ ଲାଗିପାରିନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଋଷଭ ସେଟ୍ଟୀଙ୍କ ସୁପରହିଟ୍ ଫିଲ୍ମ କାନ୍ତାରା ଏବେ ଏହା ଫିଲ୍ମର ନିର୍ମାତାମାନେ ଫିଲ୍ମର ପ୍ରିକ୍ୱେଲର ଫାଷ୍ଟ ଲୁକ୍ ସେୟାର କରିବା ସହ ଏହାର ଟାଇଟଲ୍ ମଧ୍ୟ ଘୋଷଣା କରିଛନ୍ତି। କାନ୍ତାରାର ଦ୍ୱିତୀୟ ଭାଗର ନାମ ରହିଛି କାନ୍ତାରା ଚାପ୍ଟର 1। ଏହି ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ବଙ୍ଗାଳୀ ଏବଂ ଇଂରାଜୀରେ ରିଲିଜ୍ ହେବ। ପୋଷ୍ଟରରେ ଅଭିନେତା ତଥା ନିର୍ଦ୍ଦେଶକ ଋଷଭ ସେଟ୍ଟୀଙ୍କ ଏକ ଭୟଙ୍କର ରୂପରେ ନଜର ଆସିଛନ୍ତି। ସୂଚନା ଅନୁସାରେ ଫିଲ୍ମର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗ ଅଧିକ ରହସ୍ୟରେ ପରିପୂର୍ଣ୍ଣ ରହିଛି। ଗତବର୍ଷ କାନ୍ତାରା ବିଶ୍ୱସ୍ତରରେ ଏକ ପ୍ରକାରର ହଇଚଇ ସୃଷ୍ଟି କରିଥିଲା। ପ୍ରଥମ ଭାଗ ପରେ ଫ୍ୟାନ୍ସମାନେ ଫିଲ୍ମର ପରବର୍ତ୍ତୀ ଭାଗକୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆସନ୍ତା ବର୍ଷ କାନ୍ତାରା ଚାପ୍ଟର 1 ରିଲିଜ୍ ହେବ ବୋଲି ନିର୍ମାତାମାନେ ସୂଚନା ଦେଇଛନ୍ତି। ଏହାର ସୁଟିଂ ଡିସେମ୍ବର ମାସରେ ଆରମ୍ଭ ହେବ। ଏହି ଫିଲ୍ମର ସୁଟିଂ ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ସରିବ ବୋଲି ଅନୁମାନ କରାଯାଉଛି। ଫିଲ୍ମର ଅଧିକାଂଶ ଭାଗର ସୁଟିଂ ଭାରତରେ ହିଁ କରାଯିବ। କାନ୍ତାରା ଫିଲ୍ମରେ ଭାରତର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ବିଶ୍ୱସ୍ତରୀୟ କାହାଣୀ ପ୍ରଦର୍ଶିତ କରାଯାଇଥିଲା, ଯାହା ଖୁବ୍ ହୃଦୟପ୍ରସି ଥିଲା। କମ୍ ବଜେଟ୍ରେ ନିର୍ମିତ ଏବଂ ଏହି ଫିଲ୍ମ ନିଜ ଷ୍ଟୋରି ଯୋଗୁଁ ବକ୍ସ ଅଫିସରେ ବ୍ଲକ୍ବଷ୍ଟର ହୋଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଆମେ ଆପଣଙ୍କୁ ଏପରି 3ଟି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ମଧ୍ୟ ନିଜ ଝିଅର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ରଖିପାରିବେ। ଶିକ୍ଷାଠାରୁ ଆରମ୍ଭ କରି ବିବାହ ଖର୍ଚ୍ଚ ପର୍ଯ୍ୟନ୍ତ ସବୁକିଛି ପାଇଁ ସରକାରୀ ଯୋଜନା ଆପଣମାନଙ୍କ ପାଇଁ ସହଯୋଗୀ ହୋଇପାରେ। ଝିଅମାନଙ୍କ ପାଇଁ ସରକାର 3ଟି ବେଷ୍ଟ ଯୋଜନା ଆଣିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା, ଝିଅମାନଙ୍କର ପିତାମାତାଙ୍କ ପାଇଁ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାର ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନହେବା ପର୍ଯ୍ୟନ୍ତ ଆପଣ ଯେକୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ମାଧ୍ୟମରେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ପାଇଁ ବିନିଯୋଗ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆପଣ ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡର ଟନେଲରେ ଉଦ୍ଧାର କାର୍ଯ୍ୟର ସଫଳତା ପରେ ଏହାକୁ ନେଇ ଫିଲ୍ମ ନିର୍ମାଣ କରିବା ଯୋଜନା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ ଏହି ଉଦ୍ଧାର କାର୍ଯ୍ୟ ଉପରେ ଖୁବ୍ ଶୀଘ୍ର ଏକ ଫିଲ୍ମ ନିର୍ମାଣ କରାଯିବ। ଅନୁମାନ କରାଯାଉଛି ଖିଲାଡି ବୟ ଅକ୍ଷୟ କୁମାର ଏହି ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତାଙ୍କୁ ଟନେଲ ବିଶେଷଜ୍ଞ ଅନଲ୍ଡ ଡିକ୍ସଙ୍କ ଭୂମିକାରେ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ଭାଇରାଲ ହେବା ପୋଷ୍ଟରେ ଏହା ଦାବି କରାଯାଉଛି, ତେବେ ଅଭିନେତାଙ୍କଠାରୁ ଏନେଇ କୌଣସି ଅଫିସିଆଲ ପ୍ରତିକ୍ରିୟା ମିଳିନାହିଁ। ଏହି ଫିଲ୍ମର ନାମ ରଖାଯିବ ମିଶନ ସୁଡ଼ଙ୍ଗ। ସବୁଠାରୁ ବଡ଼ କଥା ହେଉଛି ଏହି ଅପରେସନରେ ONGC, XGCNL, RVNL, HNIDSL ଏବଂ THDSL ବିଶେଷଜ୍ଞମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଉଦ୍ଧାର ସମୟରେ ଆନାଲିଟିକ୍ସକୁ ମଧ୍ୟ କୁହାଯାଇଥିଲା ଡକାଯାଇଥିଲା। ସେ ଅଷ୍ଟ୍ରେଲିଆରେ ଚାଲୁଥିବା ଆନ୍ତର୍ଜାତୀୟ ଟନେଲିଂ ଏବଂ ଅଗରରାଉଣ୍ଡର ସ୍ପେସ୍ ଆସୋସିଏସନରେ ସଭାପତି, ବ୍ରିଟିଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇନ୍ଭେଷ୍ଟିଗେଟର୍ସ କାମ କରୁଥିବା ଡିସ୍କ ଇଞ୍ଜିନିୟରିଂ, ଭୂବିଜ୍ଞାନ, ଆଇନ ଏବଂ ବିପଦ ପରିଚାଳନା କ୍ଷେତ୍ରରେ 30 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡେଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଧାୟକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ କାର୍ତ୍ତିକ ପାଣ୍ଡେଙ୍କୁ ଭେଟି ଓଡ଼ିଶାର ବିକାଶରେ ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଅନୁଗୁଳ ବିଧାୟକ
ଚଜନୀକାନ୍ତ ସିଂ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ସହ 10ଟି ସଂଗଠନର କର୍ମକର୍ତ୍ତା 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ବିଭିନ୍ନ ସଂଗଠନ ମଧ୍ୟରେ ପ୍ରାର୍ଥୀକ ସମ୍ପାଦକ ଓ ପ୍ରକାଶଙ୍କ ସଂଘ, ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ବିକାଶ ପରିଷଦ, ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ, ଓଡ଼ିଶା ନିର୍ମାତା ସେମାନେ ପ୍ରତିଶ୍ରତି ଦେଇଛନ୍ତି।